ଫର୍ଜରୀ କରି ଭୂତ ନାଁରେ ଜମି ବିକ୍ରି କରିବାକୁ ନେଇ ଆସିଛି ନୂଆ ଟ୍ୱିଷ୍ଟ। ମୃତ ଲୋକ ବିକୁଛି ଜମି, ଆଉ ଜମିକୁ ନେଇ ଗାଁରେ ଚାଲିଛି ହଙ୍ଗାମା। ଏମିତି ଦୃଶ୍ୟ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଇସିଙ୍ଗା ଗାଁରେ ଦେଖିବାକୁ ମିଳିଛି। ଗାଁରେ ଥିବା ରାଧାକୃଷ୍ଣ ମନ୍ଦିରରେ ସେବା କରିବା ପାଇଁ ଗାଁର ସାମୂହିକ ଜମିକୁ ହରି ନାୟକ, ଯୋଗୀ ନାୟକ ଏବଂ ରଘୁ ନାୟକକୁ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଉକ୍ତ ଜାଗାକୁ ନିଜ ନାମରେ ସେମାନେ କରିନେଇଥିଲେ, ଯାହାର ଖତିଆନା 377 ନମ୍ବର ମୌଜା ବାଇସିଙ୍ଗା ପ୍ଲଟ ନମ୍ବର 2092, ଯେଉଁଥିରେ ରହିଛି 42 ଡେସିବିଲର ଜମି। କୌଶଳ କ୍ରମେ ସେହି ଜମିକୁ ବିକ୍ରୟ କରିବାକୁ ନେଇ ଗାଁରେ ହଙ୍ଗାମା ଆରମ୍ଭ ହୋଇଛି। ଯେଉଁ ଜମିଟି ଚଳିତ ବର୍ଷ ମେ ମାସରେ ବିକ୍ରୟ ହୋଇଛି, ଯାହାର ଏକ ଦସ୍ତାବିଜ ସାମ୍ନାକୁ ଆସିଛି। ତେବେ ଉକ୍ତ ଜମିଟିକୁ 30 ବର୍ଷ ତଳେ ମୃତ୍ୟୁବରଣ କରିଥିବା ଜମି ମାଲିକାନା ବିକ୍ରୟ କରିଥିବା ଦେଖିବାକୁ ମିଳିଛି। ମାତ୍ର ଏଠି ପ୍ରଶ୍ନ ଉଠୁଛି, 30 ବର୍ଷ ତଳେ ମୃତ୍ୟୁବରଣ କରିଥିବା ଲୋକ କିପରି ଜମି ବିକ୍ରୟ କଲା? ମନ୍ଦିର ସେବକ ଭାବେ ନିଯୁକ୍ତି ହୋଇଥିବା ପରିବାରଟି କିପରି ଭାବେ ଜମିଟିକୁ ନିଜ ନାଁରେ କରେଇ ନିଆଗଲା, ତାହା ଗ୍ରାମବାସୀ ଜାଣିପାରିଲେ ନାହିଁ କେମିତି? କାହା ଇଙ୍ଗିତରେ ଏତେ ବଡ଼ ଜମି ଦୁର୍ନୀତି ହୋଇଛି? ଚାନ୍ଦନା କିସମରେ ଥିବା ଏହି ଜମି ରାତାରାତି କିପରି ଘରବାରି ହୋଇପାରିଲା ଏବଂ 30 ବର୍ଷ ତଳୁ ମରିଯାଇଥିବା ଲୋକ କିଭଳି ଭାବରେ ରେଜିଷ୍ଟ୍ରି କରିପାରିଲେ, ଏହାର ଦୃଢ଼ ତଦନ୍ତ ପାଇଁ ଗ୍ରାମବାସୀମାନେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଛନ୍ତି। ଏ ସମ୍ପର୍କରେ କାମାକ୍ଷାନଗର ଉପଜିଲ୍ଲାପାଳ, ତହସିଲଦାର ଏବଂ ଆର୍ଆଇଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ଯେଉଁମାନେ ଦୋଷୀ ସେମାନଙ୍କୁ ଆଇନ ଅନୁଯାୟୀ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। କାମାକ୍ଷାନଗର ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।